ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବାସ୍ତୁଶାସ୍ତ୍ର ମତେ ରୋଷେଇ ଘରର ଉପଯୁକ୍ତତା ସମ୍ବନ୍ଧରେ କିଛି ଆଲୋଚନା କରିବା। କେଉଁ ଦିଗରେ ରୋଷେଇ ଘର ହେଲେ ଏବଂ ରୋଷେଇ ଘର ଭିତରେ ତାର ଅଭ୍ୟନ୍ତରରେ କିଭଳି ଭାବେ ନିର୍ମାଣ କାର୍ଯ୍ୟ ସବୁ କେଉଁ ଦିଗରେ କରାଯିବା ଉଚିତ ଏବଂ ୟା ଭିତରର ସଜ୍ଜୀକରଣ ସମ୍ବନ୍ଧରେ ଆମେ ସବିଶେଷ ଭାବେ ଆଲୋଚନା କରିବା। ବାସ୍ତୁଶାସ୍ତ୍ର ଏକ ସଫଳ ଶାସ୍ତ୍ର ଏବଂ ଏହାର ଯେଉଁ ଦିଗରେ ବା ଉପଦିଗରେ ଯେଉଁ ଯେଉଁ ପ୍ରକାର ଗୃହ ବା ଯେଉଁ ଯେଉଁ ପ୍ରକାର ନିର୍ମାଣ କାର୍ଯ୍ୟର ନିର୍ଦ୍ଦେଶ ରହିଛି, ତାହା ସେଇ କୋଣ ବା ସେଇ ଉପଦିଗରେ ଯେଉଁ ତତ୍ତ୍ୱ ଆମକୁ ପ୍ରାପ୍ତ ହୋଇଥାଏ, ସେଇ ତତ୍ତ୍ୱର ଯେଉଁ ଶକ୍ତି ଆମେ ପାଇବା ପାଇଁ ସେଠି ଆମେ କରିଥାଉ, ସେହି ପ୍ରକାରର ଆମେ ନିର୍ମାଣ କାର୍ଯ୍ୟ କରିଥାଉ। ତେଣୁ ବାସ୍ତୁଶାସ୍ତ୍ର ମତରେ ଆମେ ଯଦି ଆମର ସମସ୍ତ ଗୃହ ଗୁଡ଼ିକ ନିର୍ମାଣ କରୁ, ତେବେ ପରିବାରରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ରୋଷେଇ ଘର ପାଇଁ ସର୍ବାପେକ୍ଷା ଯଦି ଦିଗ ଦେଖିବା, ତେବେ ଉପଯୁକ୍ତ ଦିଗ ହେଉଛି ଦକ୍ଷିଣ ପୂର୍ବ ବା ଅଗ୍ନିକୋଣ। ଏ ଅଗ୍ନିକୋଣ ଯେଉଁ ରହିଲା, ଏହାର ଅଧିପତି ଦେବତା ସ୍ୱୟଂ ନିଜେ ଅଗ୍ନିଦେବ। ଏବଂ ବିଜ୍ଞାନ ମତରେ ଯଦି ଦେଖିବା, ଏଇ ଅଗ୍ନିକୋଣ ଯେଉଁ ଦକ୍ଷିଣ ପୂର୍ବ ଯେଉଁ କୋଣ, ଏଠାରେ ସୂର୍ଯ୍ୟଙ୍କର ଯେଉଁ ବିଭିନ୍ନ ରଶ୍ମି ବିଚ୍ଛୁରିତ ହେଉଛି, ତନ୍ମଧ୍ୟରେ ଯେଉଁ ଇନଫ୍ରାରେଡ଼୍, ଯାହାକି ସର୍ବାଧିକ ଉତ୍ତପ୍ତ, ଏହି ଦିଗରେ ବିଚ୍ଛୁରିତ ହୋଇଥାଏ। ତେଣୁ ଏହି ଦିଗରେ ରୋଷେଇ ଘର ନିର୍ମାଣ କରିବା ଶ୍ରେୟସ୍କର ଅଟେ। ଚୁଲ୍ହା ବା ଷ୍ଟୋଭ୍ ଯେଉଁ ଆମେ ରଖିଥାଉ ରୋଷେଇ ଘରେ ରାନ୍ଧିବା ପାଇଁ, ରୋଷେଇ କରିବା ପାଇଁ, ତାକୁ ଗୃହ ମଧ୍ୟସ୍ଥ ପୂର୍ବ ପାଖ କାନ୍ଥ ନିକଟରେ ସ୍ଥାପନ କରିବା ଉଚିତ ବା ସେମିତି ସେଠି ନିର୍ମାଣ କରିବା ଉଚିତ। ଯଦି ଆମେ ଷ୍ଟୋଭ୍ ବା ଚୁଲ୍ହା ଏସବୁ ରଖୁଛେ, କିଛି ଗ୍ୟାସ୍ ଷ୍ଟୋଭ୍ ହେଉ, କିରୋସିନ ଷ୍ଟୋଭ୍ ହେଉ, ଚୁଲ୍ହା ଏସବୁ ରଖୁଛେ, ତେବେ ତାକୁ ତଳେ ରଖିବା ଉଚିତ ନୁହେଁ, ଭୂମିରେ ରଖିବା ଉଚିତ ନୁହେଁ। ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ଉଚ୍ଚା ଜାଗା ତିଆରି କରିବା ଦରକାର ବା କୌଣସି ଏକ ପ୍ରକାର ଷ୍ଟାଣ୍ଡ ମଧ୍ୟ ନିର୍ମାଣ କଲେ ଚଳିବ। ଯିଏ ରୋଷେଇ କରିବେ ତାଙ୍କର ମୁଖ ଯେମିତି ପୂର୍ବ ବା ଉତ୍ତର ଦିଗକୁ ରହିବା ଉଚିତ। ପାଣି ଦ୍ୱାରା ଯଦି ବାସନ କୁସନ ଧୋଇବା ସ୍ଥାନଟି ଆମେ ରୋଷେଇ ଘରେ ରଖୁ, ତେବେ ତାକୁ ଉତ୍ତର ପୂର୍ବ ଦିଗରେ ରହିବା ଉଚିତ। ଅଇଁଠା ଯଦି ରଖୁଛୁ, କିଛି ଅଇଁଠା ବାସନ କୁସନ ଗଦା କରିବା ଅଛି, ତେବେ ତାକୁ କ'ଣ କରିବେ ନା ଦକ୍ଷିଣ ପଶ୍ଚିମ ଦିଗରେ ବା ପଶ୍ଚିମ ଦିଗରେ ରଖିଲେ ଭଲ ହେବ। ଗାଧୁଆ ଘର ଆଉ ରୋଷେଇ ଘର ୟା ଭିତରେ ଯଥେଷ୍ଟ ବ୍ୟବଧାନ ରଖିବେ। ଗାଧୁଆ ଘର ସାଥିରେ ରୋଷେଇ ଘର ଲାଗିକିରି ରହିବା ଉଚିତ ନୁହେଁ। ତା ଫଳରେ ଯାହାର ଯିଏ ରୋଷେଇ କରିବେ ତା ଭିତରେ ଚିଡ଼ଚିଡ଼ା ସ୍ୱଭାବ ସବୁବେଳେ ଆସିଥାଏ ଏବଂ କିଭଳି ଶୀଘ୍ର ରୋଷେଇ କରି ଚାଲିଯିବି ବୋଲି ବ୍ୟତିବ୍ୟସ୍ତ ହୋଇପଡ଼େ ସେ। ତେଣୁ ଗାଧୁଆ ଘର ରୋଷେଇ ଘର ଏକା ପାଖାପାଖି ଲାଗିକି ରହିବା ଉଚିତ ନୁହେଁ, ବ୍ୟବଧାନ ତା ଭିତରେ ଯଥେଷ୍ଟ ରହିବା ଉଚିତ। ଯଦି ଗୃହର ପ୍ରବେଶ ଦ୍ୱାରା ଆମର ପୂର୍ବ ଦିଗରେ ହେଉଥାଏ ଏବଂ ସ୍ଥାନ ଅଭାବରୁ ଆମେ ଯଦି ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର ନିର୍ମାଣ କରି ନପାରୁ, ତେବେ ଉତ୍ତର ପଶ୍ଚିମ କୋଣରେ ମଧ୍ୟ ଆମେ ରୋଷେଇ ଘର ତିଆରି କରିପାରିବା। ଯଦି ଉତ୍ତର ଦିଗରେ ପ୍ରବେଶ ପଥ ହେଉଥାଏ, ତେବେ ଆମର ବିପରୀତ ଦିଗ ଦକ୍ଷିଣ ପୂର୍ବ ଦିଗରେ ରୋଷେଇ ଘର ନିର୍ମାଣ କରିବା ଉଚିତ। ଉତ୍ତର ପୂର୍ବ ଦିଗକୁ ରୋଷେଇଶାଳ, ଷ୍ଟୋଭ୍, ଗ୍ୟାସ୍ର ଷ୍ଟାଣ୍ଡ, ପ୍ଲାଟଫର୍ମ ଏସବୁ ରଖିବା ଉଚିତ ନୁହେଁ। ଏହା ହେଉଛି ଐଶାନ୍ୟ କୋଣ। ଏଠାରେ ଏସବୁ ଜିନିଷ, ଅଗ୍ନିଜନିତ ଜିନିଷ ବା ଅଗ୍ନି ବ୍ୟବହାର ହେଉଥିବା ଜିନିଷ କୌଣସି ରଖିବା ଉଚିତ ନୁହେଁ। ରୋଷେଇଶାଳ ଯେଉଁ ଜଳ ନିର୍ଗତ ହେବ, ସେ ଜଳ ଗୁଡ଼ିକ ସବୁବେଳେ ଉତ୍ତର ପୂର୍ବ ଦିଗକୁ ନଳା କରିବା ଉଚିତ। ଉତ୍ତର ଦିଗକୁ କରିପାରନ୍ତି, ପୂର୍ବ ଦିଗକୁ କରିପାରନ୍ତି ବା ଉତ୍ତର ପୂର୍ବ କୋଣକୁ ନଳା କଲେ ମଧ୍ୟ ଚଳିବ। ପରିବା ଚୋପା ବା ଅନ୍ୟାନ୍ୟ ଆବର୍ଜନା ଯେଉଁ ଜିନିଷ ରୋଷେଇ ଘରେ ଯଦି ବ୍ୟବହାର ହେଉଛି, କିଛି ରହୁଛି, ତେବେ ତା ପାଇଁ ଯଦି କୁଣ୍ଡ କରୁଛନ୍ତି, ନିର୍ମାଣ କରୁଛନ୍ତି ବା ଖାଲି କୁଣ୍ଡଟେ ରଖୁଛନ୍ତି ବି, ତାକୁ ଉତ୍ତର ପଶ୍ଚିମ କୋଣରେ ରଖିଦିଅନ୍ତୁ, ଭଲ ହେବ। ଆଚ୍ଛା, ଦକ୍ଷିଣ ପଶ୍ଚିମ କୋଣରେ ମଧ୍ୟ ରଖିପାରିବେ। ଖାଦ୍ୟଶସ୍ୟ ବା ଅନ୍ୟାନ୍ୟ ସାମଗ୍ରୀ ବା ଭାରୀ ଦ୍ରବ୍ୟ ଯଦି କିଛି ରହୁଛନ୍ତି, ତେବେ ତାକୁ ପଶ୍ଚିମ ବା ଦକ୍ଷିଣ ରଖନ୍ତୁ। ଦକ୍ଷିଣ ପଶ୍ଚିମ ଦିଗରେ ରଖିଲେ ମଧ୍ୟ ଭଲ। ରୋଷେଇ ଘର ଯେଉଁ ଝରକା ରହିବ, ସେ ଝରକା ଗୁଡ଼ିକ ଉତ୍ତର ପୂର୍ବ କୋଣରେ ରହିବା ଦରକାର ବା ପୂର୍ବକୁ ରଖିବା ବି ଭଲ ହେବ। ଖାଇବା ଟେବୁଲ୍ ଯଦି ରଖୁଛନ୍ତି, ତା ଭିତରେ ଡାଇନିଂ ଟେବୁଲ୍ ରଖୁଛନ୍ତି, ତେବେ ରୋଷେଇ ଘରର ଯେଉଁ ପଶ୍ଚିମ ବା ଉତ୍ତର ପଶ୍ଚିମ କୋଣରେ ତାକୁ ରଖିବା ଉଚିତ। ରୋଷେଇ ଘରର ଭିତର ପଟ କାନ୍ଥ ଯେଉଁ ରଙ୍ଗ କରିବେ, ତାକୁ ଆପଣ ହଳଦିଆ ରଙ୍ଗ କରିବେ ବା ନାରଙ୍ଗୀ ରଙ୍ଗ କରିପାରନ୍ତି ବା ଗୋଲାପୀ ରଙ୍ଗ କରିପାରନ୍ତି, ପ୍ରିଫରେବୁଲ୍। ପ୍ରଥମ ହେଉଛି ହଳଦିଆ, ଯେହେତୁ ବୃହସ୍ପତିଙ୍କ ରଙ୍ଗ। ରୋଷେଇ ଘରେ ଏଭଳି କଲେ ଖାଦ୍ୟ ସ୍ୱାଦିଷ୍ଟ ହୋଇଥାଏ। ଖଇରିଆ ରଙ୍ଗ ମଧ୍ୟ କେତେ କରିଥାନ୍ତି। ଆଉ କେତେକଙ୍କ ମତରେ, ଅନ୍ୟ ମତରେ ମଙ୍ଗଳଙ୍କର ଯେହେତୁ ରଙ୍ଗ ହେଉଛି ଲାଲ, ତେଣୁ ରୋଷେଇ ଘରେ ଲାଲ ହେବା ଉଚିତ। କିନ୍ତୁ ଲାଲ କଲେ ପେଟ ରୋଗ ବହୁତ ପ୍ରକାର ବାହାରିଥାଏ। ଆପଣଙ୍କ ଯେଉଁ ପିତ୍ତାଧିକ ଜନିତ ରୋଗ, ଜଣ୍ଡିସ୍, ହାଡ଼ଫୁଟି, ନାଳଝାଡ଼ା, ରକ୍ତ ଆମାଶୟ ମଧ୍ୟ ହେବାର ସମ୍ଭାବନା ରହିଥାଏ। କିନ୍ତୁ ଧଳା ବା କଳା ରଙ୍ଗ କରିବା ଆଦୌ ଉଚିତ ନୁହେଁ। ଯଦି ଫ୍ରିଜ୍ ରଖୁଛନ୍ତି, ତେବେ ତାକୁ କ'ଣ କରନ୍ତୁ ନା ଦକ୍ଷିଣ ପୂର୍ବ ବା ଦକ୍ଷିଣ ପଶ୍ଚିମ ଦିଗ ରଖନ୍ତୁ। ଯଦିଓ ଉତ୍ତର ପୂର୍ବଟି ହେଉଛି ଜଳର ଦିଗ ଏବଂ ଫ୍ରିଜ୍ ଜଳ କାରବାରର ଗୋଟେ ସାମଗ୍ରୀ, କିନ୍ତୁ ତାକୁ ଉତ୍ତର ପୂର୍ବ ଦିଗରେ ଐଶାନ୍ୟ କୋଣରେ ରଖିବା ଉଚିତ ନୁହେଁ। ଘର ଯଦି ତା ଭିତରେ ଇଲେକ୍ଟ୍ରିକ୍ ମିଟର ଫିଟର କିଛି ଅଛି ଯେଉଁ ରଖୁଛନ୍ତି, ତାହେଲେ ତାକୁ ଦକ୍ଷିଣ ପୂର୍ବ କୋଣରେ ରଖନ୍ତୁ। ଯଦି କୌଣସି ଠାକୁର ଠାକୁରାଣୀ ଆପଣ ରଖୁଥାନ୍ତି ତା ଭିତରେ, ତାହେଲେ କ'ଣ କରିବେ ନା ତାକୁ ଉତ୍ତର ପୂର୍ବ ଦିଗକୁ ଉଚ୍ଚରେ ରଖନ୍ତୁ, ଉପରେ, ତଳେ ରଖନ୍ତୁ ନାହିଁ। କୌଣସି ଥାକ କରି ଟିକେ ଉପରେ ରଖିବେ। ହଁ, ଯଦି ନିରାମିଷ ହେଉଥାଏ, ଯଦି ଆମିଷ ସେଘରେ ପ୍ରସ୍ତୁତ ହୋଇଥାଏ, ତେବେ ଠାକୁର ଠାକୁରାଣୀଙ୍କର ମୂର୍ତ୍ତି କୌଣସି ପ୍ରକାର ରଖନ୍ତୁ ନାହିଁ। କୌଣସି ଗୁରୁଦେବଙ୍କ ମୂର୍ତ୍ତି ବା ଠାକୁର ଠାକୁରାଣୀ ମୂର୍ତ୍ତି ତା ଭିତରେ ରଖିବା ଉଚିତ ନୁହେଁ। ଯଦି ଆମେ ଘରର ଉତ୍ତର ଦିଗ ରୋଷେଇଶାଳା କରୁଛେ, ତାହେଲେ ଦାରିଦ୍ରତା ଦେଖା ଦେଇଥାଏ ଏବଂ ଅଗ୍ନିଜନିତ ଦୁର୍ଘଟଣା ମଧ୍ୟ ହୋଇପାରେ। ଯଦି ଉତ୍ତର ପଶ୍ଚିମ ଦିଗରେ ଆମେ କରୁଛେ, ଯେଉଁଟା ବାୟୁ କୁହନ୍ତି, ଯଦି ସେଠି କରୁଛେ ତାହେଲେ ଖର୍ଚ୍ଚ ବହୁତ ବୃଦ୍ଧି ପାଇଥାଏ ଏବଂ ଉନ୍ନତିରେ ବାଧାପ୍ରାପ୍ତ ହୁଏ, ବହୁତ ଖର୍ଚ୍ଚ ହୁଏ। ଯଦି ଆମେ ଯେଉଁଟା ରହିଲା ଆପଣଙ୍କର ନୈରୁତ କୋଣ ରହିଲା, ନୈରୁତ କୋଣ ଯଦି କରୁଛେ ଦକ୍ଷିଣ ପଶ୍ଚିମ ଦିଗରେ କରୁଛେ, ତେବେ ଯିଏ ରୋଷେଇ କରିଥାନ୍ତି ତାଙ୍କ ଭିତରେ ଚିଡ଼ଚିଡ଼ା ସ୍ୱଭାବ ଆସିଥାଏ ଏବଂ ବହୁତ ବିରକ୍ତି ଭାବ ଆସିଥାଏ ଏବଂ ବିଭିନ୍ନ ପ୍ରକାର ଅସ୍ଥାୟୀ ରୋଗ ଗୁଡ଼ିକ ମଧ୍ୟ ଦେଖାଦେଇଥାଏ। ପାଦଠାରୁ ପେଟ ମଧ୍ୟରେ ବିଭିନ୍ନ ପ୍ରକାର ଅସ୍ଥାୟୀ ରୋଗ ସବୁ ସମୟରେ ଲାଗି ରହିଥାଏ। ଯଦି ରୋଷେଇ ଘର ଛୋଟ ମନ୍ଦିର ବା ଥାକ କରନ୍ତି, ତେବେ ତାକୁ ରଖିବେ। କୌଣସି ଭାରୀ ପଦାର୍ଥ ଯଦି ରଖନ୍ତି, ତାହେଲେ ଉତ୍ତର ପୂର୍ବ କୋଣ ରଖିବେ ନାହିଁ, ଦକ୍ଷିଣ ପଶ୍ଚିମ ଦିଗରେ ରଖିବେ। ରୋଷେଇ ଘରେ ଏକାଧିକ ଦୁଆର ରଖିଲେ ଭଲ। ଆଉ ରୋଷେଇ ଘରର ବାହାର ପଟ କାନ୍ଥକୁ ଲାଗି ସିଢ଼ି ଘର ରହିବା ଉଚିତ ନୁହେଁ, ବା ବାହାର ପଟ କାନ୍ଥକୁ ଲାଗିକିରି ପ୍ରଥମରୁ କହିଲି ଗାଧୁଆ ଘର ରହିବା ଉଚିତ ନୁହେଁ, ଏବଂ ଲାଟ୍ରିନ୍ ଯେଉଁ କହନ୍ତି ପାଇଖାନା ଘର ମଧ୍ୟ ରହିବା ଉଚିତ ନୁହେଁ। ତେଣୁ ରୋଷେଇଶାଳକୁ ଏହିଭଳି ଭାବରେ କରିପାରିଲେ, ଏହା ଭିତରେ ନିର୍ମାଣ କାର୍ଯ୍ୟ ଗୁଡ଼ିକ ଏହିଭଳି ଭାବରେ କରିପାରିଲେ ଏବଂ ଏହିପରି ଭାବରେ ଯଥାଯଥ ସ୍ଥାନରେ ଜିନିଷ ରଖିପାରିଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଖାଦ୍ୟ ପ୍ରସ୍ତୁତ ସ୍ୱାଦିଷ୍ଟ ହୁଏ ଏବଂ ସମସ୍ତେ ସୁଖରେ ଭୋଜନ କରିଥାନ୍ତି, ଆନନ୍ଦିତ ହୋଇଥାନ୍ତି।